ଦର୍ଶକ ବନ୍ଧୁ, ପୁରାଣରେ କୁହାଯାଇଥିବା ଚାରି ଯୁଗ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଲିଯୁଗ। କଲିଯୁଗକୁ ଛାଡ଼ିଦେଲେ ବାକି ସମସ୍ତ ଯୁଗର ନିଜର ନିଜର ବିଶେଷତ୍ୱ ଅଛି, କିନ୍ତୁ କଲିଯୁଗର ସେମିତି କିଛି ମହତ୍ତ୍ୱପୂର୍ଣ୍ଣ ବିଶେଷତ୍ୱ କିଛି ଜଣାପଡ଼େ ନାହିଁ। ଚାରିଆଡ଼େ ଖାଲି ହାହାକାର, ଅହଙ୍କାର, ପ୍ରତିଶୋଧ, ଲୋଭ ଆଉ ଆତଙ୍କ ହିଁ ଦେଖାଯାଉଛି। କଲିଯୁଗକୁ ମାନବ ଜାତି ପାଇଁ ଏକ ଅଭିଶାପ କୁହାଯାଇଛି, ଯାହା ଏ ଯୁଗରେ ଜନ୍ମ ନେଇଥିବା ପ୍ରତିଟି ମଣିଷ ଭୋଗୁଛି। ତେବେ ଆପଣମାନେ କ'ଣ କେବେ ଏ ବିଷୟରେ ଭାବିଛନ୍ତି କି, କଲିଯୁଗର ଶେଷ କେମିତି ହେବ ଏବଂ କଲିଯୁଗ ପରେ କେଉଁ ଯୁଗ ଆସିବ? ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କଲିଯୁଗ ପରେ କେଉଁ ଯୁଗର ଆରମ୍ଭ ହେବ ଏବଂ ସେ ଯୁଗରେ କ'ଣ କ'ଣ ସବୁ ଘଟିବ ତାହା ଆମେ ଏ ଭିଡ଼ିଓ ଜରିଆରେ ଆପଣମାନଙ୍କୁ ଜଣାଇବୁ। ନମସ୍କାର ଦର୍ଶକ ବନ୍ଧୁ, M2 story ଟେଲରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଭାରତୀୟ ଜ୍ୟୋତିଷ ଏବଂ ପୁରାଣମାନଙ୍କରେ ସୃଷ୍ଟିର ସମ୍ପୂର୍ଣ୍ଣ କାଳ ଅବଧିକୁ ଚାରି ଯୁଗରେ ବିଭକ୍ତ କରାଯାଇଛି। ଏହି ଚାରି ଯୁଗ ହେଲା ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଲିଯୁଗ। ଧାର୍ମିକ ଗ୍ରନ୍ଥ ଅନୁସାରେ ଏବେ ଯୁଗ ପରିବର୍ତ୍ତନର 22ତମ ଚକ୍ର ଚାଲିଛି। ପରିବର୍ତ୍ତନ ହିଁ ସୃଷ୍ଟିର ନିୟମ। ଯେମିତି ଆତ୍ମା ଗୋଟିଏ ଶରୀରରୁ ତ୍ୟାଗ କରି ଆଉ ଏକ ଶରୀର ଧାରଣ କରେ, ଦିନ ପରେ ରାତି ହେବା ଯେମିତି ଚିରନ୍ତନ ସତ୍ୟ, ଋତୁ ପରିବର୍ତ୍ତନ ଯେମିତି ଏକ ସତ୍ୟ, ଠିକ୍ ସେହିପରି ଯୁଗର ସମୟ ଅବଧି ସମ୍ପୂର୍ଣ୍ଣ ହେଲା ପରେ ଆଉ ଏକ ଯୁଗର ଆରମ୍ଭ ହେବା ମଧ୍ୟ ଅଟଳ ସତ୍ୟ। ଯୁଗ ପରିବର୍ତ୍ତନର ଏହି ଚକ୍ର ଅନୁସାରେ ବର୍ତ୍ତମାନ କଲିଯୁଗ ଚାଲିଛି। ଶାସ୍ତ୍ର ଅନୁସାରେ କଲିଯୁଗର ଅବଧି 4,32,000 ବର୍ଷ ହୋଇଥିଲା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 4,27,000 ବର୍ଷ ଆହୁରି ବାକି ଅଛି। ଅର୍ଥାତ୍ କଲିଯୁଗକୁ ଶେଷ ହେବା ପାଇଁ ଏବେ ବହୁତ ସମୟ ବାକି ଅଛି। କିନ୍ତୁ କଲିଯୁଗର ଅନ୍ତିମ ପର୍ଯ୍ୟାୟ କେମିତି ହେବ, ଏହାର ବର୍ଣ୍ଣନା ବ୍ରହ୍ମପୁରାଣରେ ମିଳେ। ବ୍ରହ୍ମପୁରାଣ ଅନୁସାରେ କଲିଯୁଗର ଶେଷ ହେଲା ସମୟରେ ମଣିଷର ଆୟୁ ମାତ୍ର 12 ବର୍ଷ ହୋଇଯିବ। ଏହି ସମୟରେ ମାନବ ଜାତିର ପତନ ହେବ। ଲୋକମାନଙ୍କ ମଧ୍ୟରେ ଦ୍ୱେଷ ଏବଂ ଦୁର୍ଭାବନା ଚରମ ସୀମାରେ ଥିବ। ସମୟ ବଢ଼ି ଚାଲିବା ଅନୁସାରେ ସମସ୍ତ ନଦୀ ଶୁଖିଯିବ। ଅନ୍ୟାୟ ଉପାୟରେ ଧନ ସଞ୍ଚୟ କରୁଥିବା ଲୋକଙ୍କ ସଂଖ୍ୟା ବଢ଼ି ଚାଲିବ। ଧନ ଉପାର୍ଜନ ପାଇଁ ସେମାନେ କାହାରି ହତ୍ୟା କରିବା ପାଇଁ ମଧ୍ୟ ପଛାଇବେ ନାହିଁ। କଲିଯୁଗର 5 ବର୍ଷ ପରେ ଗଙ୍ଗା ନଦୀ ଶୁଖିଯାଇ ବୈକୁଣ୍ଠ ଧାମ ଫେରିଯିବ। ଧୀରେ ଧୀରେ ସମସ୍ତ ଦେବୀ ଦେବତା ପୃଥିବୀ ଛାଡ଼ି ନିଜ ଧାମକୁ ଫେରିଯିବେ। ପୂଜାପାଠ, କର୍ମକାଣ୍ଡ, ବ୍ରତ, ଉପବାସ ଏବଂ ଧାର୍ମିକ କର୍ମ ଆଦି ସବୁ ମଣିଷ ଭୁଲିଯିବେ। ଗାଈ କ୍ଷୀର ଦେବା ବନ୍ଦ କରିଦେବେ। କଲିଯୁଗର ଶେଷ ପର୍ଯ୍ୟାୟରେ ସମାଜ ଅତିଶୟ ହିଂସ୍ର ହୋଇପଡ଼ିବ। ପ୍ରଭାବଶାଳୀ ଲୋକଙ୍କର ହିଁ ରାଜୁତି ଚାଲିବ। ମାନବତା ନଷ୍ଟ ହୋଇଯିବ। ବନ୍ଧୁତା ସମ୍ପର୍କ ଆଦି ସମାପ୍ତ ହୋଇଯିବ। ଜଣେ ଭାଇ ଅନ୍ୟ ଭାଇର ଶତ୍ରୁ ହୋଇଯିବ। କଲିଯୁଗର ଆତଙ୍କ ତାର ଚରମ ସୀମାରେ ଥିବା ସମୟରେ ଭଗବାନ ବିଷ୍ଣୁ କଲକି ଅବତାର ଧାରଣ କରିବେ ଏବଂ ପୃଥିବୀରୁ ସମସ୍ତ ଅଧର୍ମୀଙ୍କର ନାଶ କରିବେ। ଏହା ବ୍ୟତୀତ କଲିଯୁଗର ସମାପ୍ତି କେମିତି ହେବ ତାହା ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଦେଇ ଯାଇଛନ୍ତି, ଯାହାର ବର୍ଣ୍ଣନା ମହାଭାରତରେ ଅଛି। ଶ୍ରୀକୃଷ୍ଣଙ୍କ ଅନୁସାରେ କଲିଯୁଗରେ ସେମିତି ଲୋକଙ୍କର ରାଜୁତି ଚାଲିବ ଯେଉଁମାନେ କହିବେ ଗୋଟିଏ ଏବଂ କରିବେ ଅନ୍ୟ ଗୋଟିଏ। ତା ଛଡ଼ା କଲିଯୁଗରେ ଏମିତି ଲୋକଙ୍କର ବାସ ହେବ ଯେଉଁମାନଙ୍କୁ ଅନ୍ୟମାନେ ଜ୍ଞାନୀ କହିବେ, କିନ୍ତୁ ତାଙ୍କର ଆଚରଣ ରାକ୍ଷସ ତୁଲ୍ୟ ହେବ। କଲିଯୁଗରେ ଶିଶୁ ପ୍ରତି ମାଆର ମମତା ଏତେ ବଢ଼ିଯିବ ଯେ ଶିଶୁର ବିକାଶ ପାଇଁ ତାକୁ ଅବସର ମଧ୍ୟ ମିଳିବ ନାହିଁ। ମୋହ ମାୟାରେ ଘର ପରିବାର ଉଜୁଡ଼ିଯିବ। କଲିଯୁଗରେ ଅନ୍ନର ଭଣ୍ଡାର ରହିବ, କିନ୍ତୁ ଲୋକେ ଭୋକ ବିକଳରେ ମରିବେ। ଲୋକେ ମହଲରେ ରାଜା ସୁଖରେ ରହୁଥିବେ, କିନ୍ତୁ ତା ପାଖରେ ଥିବା କୁଡ଼ିଆ ଘରେ ଶିଶୁ ଭୋକରେ ମରୁଥିବେ। କଲିଯୁଗରେ ଅସମାନତା ଚରମ ସୀମାରେ ଥିବ। ଭଗବାନ ଶ୍ରୀକୃଷ୍ଣ କହନ୍ତି, କଲିଯୁଗରେ ପାପ ଯେତେବେଳେ ତାର ଚରମ ସୀମାରେ ପହଞ୍ଚିବ ଏବଂ ପୃଥିବୀ ଲୋକରୁ ଧର୍ମ ସମାପ୍ତ ହୋଇଯିବ, ତେବେ ମୁଁ କଲକି ଅବତାରରେ ଆସି ଏହି ଧରାକୁ ପାପରୁ ମୁକ୍ତ କରିବି। ଆଉ ତାପରେ ଯେଉଁ ନୂଆ ଯୁଗର ଆରମ୍ଭ ହେବ ତାହା ସତ୍ୟଯୁଗ ନାଁରେ ଜଣାଯିବ। ଅର୍ଥାତ୍ ସୃଷ୍ଟି ତାର ପୂର୍ବ ପରିବର୍ତ୍ତନର 22ତମ ଚକ୍ର ପୁରା କରି 23ତମ ଚକ୍ରରେ ପ୍ରବେଶ କରିବ ଏବଂ ପୁଣି ଥରେ ନବଯୁଗର ଆରମ୍ଭ ହେବ। ଏହି ଯୁଗକୁ ସତ୍ୟଯୁଗ କୁହାଯିବ। ଏହି ଯୁଗରେ ମଣିଷମାନଙ୍କର ଆୟୁ 4000ରୁ 10,000 ପର୍ଯ୍ୟନ୍ତ ରହିବ। ପୃଥିବୀ ଲୋକରେ ପୁଣି ଥରେ ଧର୍ମର ପ୍ରଚାର ହେବ। ମଣିଷ ଭୌତିକ ସୁଖଠୁ ମାନସିକ ସୁଖକୁ ଅଧିକ ମହତ୍ତ୍ୱ ଦେବ। ମଣିଷମାନଙ୍କ ମଧ୍ୟରେ ଈର୍ଷା, ଅହଙ୍କାର ଆଦି ଦୁର୍ଗୁଣ ରହିବ ନାହିଁ। ସମସ୍ତ ଦିଗରେ ପ୍ରେମର ବାର୍ତ୍ତା ରହିବ। ମାନବ ଜାତିର ପୁନଃ ସ୍ଥାପନା ହେବ। ମନୁଷ୍ୟଙ୍କ ପରମ ଜ୍ଞାନ ପ୍ରାପ୍ତି ହେବ। ପୂଜା ପାଠ, କର୍ମକାଣ୍ଡ ଆଦିରେ ବିଶ୍ୱାସ ବଢ଼ିବ। ନିଜ ତପ ବଳରେ ମଣିଷ ଦେବୀ ଦେବତାମାନଙ୍କ ସହିତ ବାର୍ତ୍ତା କରିପାରିବ। ଏହି ଯୁଗରେ ଲୋକମାନଙ୍କର ନିଜ ଶରୀର ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିବ। ଆତ୍ମାର ପରମାତ୍ମା ସହିତ ମିଳନରେ ସମସ୍ତେ ସୁଖୀ ରହିବେ। ଅର୍ଥାତ୍ ସତ୍ୟଯୁଗ ସୃଷ୍ଟିର ସ୍ୱର୍ଣ୍ଣ ଯୁଗ ମଧ୍ୟ କୁହାଯିବ। କିନ୍ତୁ ଦର୍ଶକ ବନ୍ଧୁ, କଲିଯୁଗକୁ ଏବେ ଆହୁରି ଅନେକ ବର୍ଷ ପର୍ଯ୍ୟନ୍ତ ଯାତ୍ରା କରିବାକୁ ପଡ଼ିବ ଏବଂ ସତ୍ୟଯୁଗ ଆସିବା ପାଇଁ ଏବେ ମଧ୍ୟ ଲକ୍ଷାଧିକ ବର୍ଷ ବାକି ଅଛି। ତେଣୁ ଆମେ ସମସ୍ତେ ମିଶି କଲିଯୁଗରେ ହିଁ ନିଜ ଧର୍ମ ଏବଂ କର୍ମକୁ ସତ୍ୟଯୁଗ ପରି କାହିଁକି ନ କରିବା? ଗ୍ରନ୍ଥରେ ମଧ୍ୟ ଏ ବିଷୟରେ ଉଲ୍ଲେଖ ଅଛି କି ଯେଉଁ ମଣିଷ କଲିଯୁଗରେ ନିଜର ଧର୍ମ ଓ କର୍ମ ସତ୍ୟଯୁଗ ପରି ରଖେ, ତାକୁ ଏହି କଲିଯୁଗରେ ହିଁ ସତ୍ୟଯୁଗର ସୁଖ ପ୍ରାପ୍ତି ହୁଏ। ଯୁଗ ପରିବର୍ତ୍ତନକୁ ନେଇ ଏପରି ଅନେକ ବିଷୟ ଆମେ ଆପଣମାନଙ୍କ ପାଇଁ ଆଣିବୁ। ଆଜିର ଏହି ପ୍ରସ୍ତୁତି ଏତିକି। ଏବେ ଆଜ୍ଞା ଦିଅନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।